ଗୋଟେ ଜିନିଷ ଗୋଟେ ଦେଖେଇବା କେତେ ଥର ଦେଖେଇଲେଣି, ହେଲେ ମୁଁ ଭାବୁଛି ଏଇଟାକୁ ଦେଖିବା ଟିକେ ଜରୁରୀ। ପିଲାମାନଙ୍କ ପାଇଁ କେତେ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ପୁରା ତାଟକା ହେଇଯିବ। ହେଠି ଦେଖୁନାହାନ୍ତି କଟକର ସ୍କୁଲ ଖ୍ରୀଷ୍ଟ କଲେଜ ସ୍କୁଲ, ଆମ କଟିକି ଆମ ମିଶନ ସ୍କୁଲ ବୋଲେ କହୁ। ଭାରି ଅସନା ହେଇଯାଇଛି ନା ଭା, ଭିତର ବି ଭାଙ୍ଗିଗଲାଣି। ଆଉ ଗୋଟେ ସ୍କୁଲ ଆସୁନାହାନ୍ତି, ଏ ଅବସ୍ଥା ଦେଖିଲେ କାନ୍ଥ କରିକି ଅଛି, ଧୂଆଁ ହେଇଯାଇଗଲାଣି, ଆଉ କ'ଣ ହବ। ଏଇଠି ଇଆଡ଼ ଟିକେ ଆଉନାହାନ୍ତି, ଏଇଠି ଦେଖୁନାହାନ୍ତି ଲାଟିନ୍ର ଅବସ୍ଥା କେମିତି, ହେଇଠି ଦେଖୁନାହାନ୍ତି ସିଟ୍ କେମିତି, ଆଉ ପାଣି ଦେଖନ୍ତୁ ଧୀରେ ପଡ଼ିକି ଯିବେ, ଛାତ ଯଦି ଗଳି ପଡ଼ିବ ନା ପୁରା ରାମ ରାମ ସତ୍ୟ। ସବୁ ଫାଇଭ ଟି ସ୍କୁଲ କେମିତି ହେଲା ଦେଖୁନାହାନ୍ତି, ଯୋଡ଼େ ଯୋଡ଼େ ଦେଖାଇଲେ ସେଟା ସେଟା ପୁଣି ଆଉ ଥରେ ଦେଖନ୍ତୁ। ଆସୁଥିବା ସ୍କୁଲ କହିକି ଆମ ବଡ ବାପା ମାନେ ଆମ ସିଏମ୍ ସାର୍ ଯାଇ ଫିତା କାଟିଦେଉଛ। ଆଜ୍ଞା, ଏବେ ରିସେଣ୍ଟଲି 4 ଜିଲ୍ଲାରେ 335 ରୂପାନ୍ତରିତ ସ୍କୁଲକୁ ଉଦ୍ଘାଟନ କରାଇଛନ୍ତି। ମୁଁ କହୁନି ବା, ସାର୍ କହିଲେଣି ବା, ବର୍ତ୍ତମାନ ପର୍ଯ୍ୟନ୍ତ ଆମର ପ୍ରଥମ ପର୍ଯ୍ୟାୟରେ 30 ସ୍କୁଲ, ଦ୍ୱିତୀୟ ପର୍ଯ୍ୟାୟରେ 135 ସ୍କୁଲ ଏବଂ ତୃତୀୟ ପର୍ଯ୍ୟାୟରେ 98 ସ୍କୁଲର ଆମର ରୂପାନ୍ତରିକରଣ ହୋଇଛି। ଆମର ବାଉଣ୍ଡ୍ରି ହେବା କଥା, ଏକର ଘର ରୁମ୍ ହେବା କଥା, ଆଉ ଏଗୁଡ଼ା କମ୍ପ୍ଲିଟ୍ ମାଟି ପଡ଼ିବା କଥା, କିଛି କାମ ହେଇନି। ପାଚେରୀ ଅଧା ହେଇଛି, ଅଧା ଫୁଲ୍ ହେଇନି, କ'ଣ ଦାବି ରହିଛି ତ କମ୍ପ୍ଲିଟ୍ ହେଇନି କହିବ କ'ଣ, କମ୍ପ୍ଲିଟ୍ କରିବା କଥା କେବେ କରିବେ, କମ୍ପ୍ଲିଟ୍ ନ କରିକି କରୁଛନ୍ତି କାମ ଗୁଡ଼ା। ସରକାର ତ ଏଇ ନିୟମ ଚାଲିଛି, ସରକାରଙ୍କର ଏଇ ନିୟମ ଚାଲିଛି ନା, କ'ଣ ନିୟମ ଅଛି, ନିୟମ ଗୋଟେ ସ୍କୁଲ କମ୍ପ୍ଲିଟ୍ ଗୋଟେ ଅଧାରେ ଇନଭର୍ସନ୍ କରୁଛନ୍ତି ନା। ସାର୍ ବି ରାଗି ଅଛନ୍ତି, ସାର୍ ଜାଣିଛନ୍ତି ନା, ସାର୍ ଡେଲି ସ୍କୁଲରେ ବସି ପାଠ ପଢ଼ୁଛନ୍ତି, ଛାତ ପଡ଼ିଲେ ପିଲାମାନଙ୍କ ସହିତ ତାଙ୍କ ଉପରେ ବି ପଡ଼ିବ, ତାଙ୍କେ ବି ଜାଣିଛନ୍ତି ପିଲାମାନଙ୍କ ଭବିଷ୍ୟତ କ'ଣ, ଏହାର ମିଛ ସତ କହିକି ଯେଉଁ ଖାଇଦେଉଛନ୍ତି, ଆଉ ତାଙ୍କୁ କହିବେନି ହେଇଟି ପରେ ଆହୁରି କ'ଣ କ'ଣ କହିଲେଣି। ଆମ ତଥାପି ସେମାନେ ମନ ଇଚ୍ଛା କରୁଛନ୍ତି, କରିବା ଆମେ କ'ଣ କହିବା, ଆମେ କମ୍ପ୍ଲିଟ୍ ହେଇନି, ଏଗୁଡ଼ା ଖାଲି କଲର ମରା ହେଇକି ହେଇଛି, ଏଗୁଡ଼ା ମାଟି ପଡ଼ିନି, ୱାଲ୍ ବି ଆମର ଠିକ୍ ହେଇନି, ବାଉଣ୍ଡ୍ରି ହେଇନି, କଥା କ'ଣ ଚାଲିଛି ଆଉ, ସରକାର ନିୟମ ଆଉ କାହିଁ ସେ ଜାଣିଥିବେ, ଆମେ କ'ଣ କହିବା, ସରକାର କ'ଣ କରୁଛନ୍ତି ଆମେ କେମିତି କହିବା। ବୁଝି ସତରେ ଆଜ୍ଞା, ଆପଣଙ୍କ କଥା ସେ ବୁଝିବେନି, ସେ ପୁରା ଉପରୁ ଉପରୁ ଅର୍ଡ଼ର ପାଇଛନ୍ତି, ଆପଣ ଯେତେ ଭୁକିଲେ କାହିଁକି ତାଙ୍କେ ଗୋଟେ ପରସେଣ୍ଟ ଆକା ଶୁଣିବେନି, ତାଙ୍କେ କିସ ପାଇଁ ଏଇଟା କରୁଛନ୍ତି ମାତ୍ର ତାଙ୍କେ ଆକା ଜାଣିଥିବେ। ମୂଳରୁ କରିବନି କରିବନି ଜାଣିବେ, ଆମ ପାଇଁ ତମେ କିଛି କରୁନ, ତମେ ମିଛରେ ପ୍ରଶ୍ନ କରିକି ଏତା ଯେଉଁ କରି ପକଉଛ, ଆମେ ହେଲେ ଦେଖିଲେ ହେଲେ ବଡ଼ ରାଗ ଲାଗୁଛି। କାଲି ଯଦି ତୁଚ୍ଛାରେ କଲର ମାରିକି ଫଟୋ କାଢ଼ିକି ଲୋକମାନଙ୍କୁ କହୁଛ ଏଇ ସ୍କୁଲ ଆମେ ଏତା କଲୁ ସେତା କଲୁ ଡେଭଲପ୍ କରିଦେଲୁ, ଦେଖିଲା ବେଳକୁ ଟିକେ ବର୍ଷା ପାଣି ପବନ ହେଲେ ସେଠି ପାଣି ପଡ଼ିବ, ଆଉ ଯଦି ଟିକେ କିଅଣ ଏପଟ ସେପଟ ହେଲା ଛାତ ପୁରା ଛୁଆମାନଙ୍କ ମୁଣ୍ଡ ଉପରେ। ଫଟୋ କାଢ଼ିକି ଦେଖେଇଲି ସେର କୋଉ କନ୍ଧମାଳର ଏରିଆର ଜାଗା ନାହିଁ, ସବୁ ଆମ କଟକ ପାଖର ଜାଗା। ଦେଖିବେ ଇଏ ହଉଛି ଶିମିଳିପୁର ହରିରାଜପୁର ଆଞ୍ଚଳିକ ବିଦ୍ୟାଳୟର ଦୃଶ୍ୟ, ଆଜ୍ଞା ଇଏ ହଉଛି ବାଙ୍କି କଟକର ଆକା ସ୍କୁଲ, ଭିତର ଟିକେ ଦେଖୁ। କିନ୍ତୁ 5T ର ବାଜା ପୁରା ଓଡ଼ିଶା ସାରା ମାତ୍ର ପୁରା କେରକେରା, ଆମେ ସବୁ ପୁରା ଉଲଟେଇ ପକେଇଛୁ। ଏଇଠି ଦେଖୁନାହାନ୍ତି ଯୋଉ କଟକର ମିଶନ ସ୍କୁଲ ଦେଖେଇଥିଲି, ଦେଖନ୍ତୁ କେମିତି ପୁରା ଚିକ୍ ଚିକ୍ କରି ପୁରା ପୁରା ଅଲଗା ପ୍ରକାର, ଯେମିତି ଏବେ ହେଇଛି ବିଲ୍ଡିଂଟା ଆକା ସିନ୍ଦି ଆକା କରିଦେଇଛନ୍ତି ପୁରା ଚିକ୍ ଚିକ୍, ଭିତର ଟିକେ ଦେଖୁନାହାନ୍ତି।
ଧରିକି ଏପଟକୁ ଆସ। ଏଇଟା ହଉଛି ଆୟତପୁର ସରକାରୀ ଉଚ୍ଚ ବିଦ୍ୟାଳୟ କଟକ ସଦର। ମୋ ଭିତରକୁ ଆଉ କାହିଁ ଡାକିବି? ନାଇଁ ଚାଲନ୍ତୁ, ନ ଦେଖିଲେ ହେଇପାରିବ କି? ଟିକେ ଚାଲୁନାହାନ୍ତି। ଆଉ ଏଠି ବାଲି ଫାଲି ପଡ଼ି ବାଉଣ୍ଡ୍ରି ଘେରା ହେଇଯାଇଛି, କେଡ଼େଡ଼େ ଖାଲ ହେଇଛି, ଛୁଆ ତା ଦେହରେ ପଡ଼ି ଯାଆନ୍ତୁ, ଗାଡ଼ି କିଏ ଘୁଷୁଡ଼ି ପଡ଼ୁ, ଯାହା ହବା କଥା ହେଇଯାଉ, କିନ୍ତୁ ତାଙ୍କେ ବେଲୁନ୍ ଟଙ୍ଗେଇକି ପିତା କାଢ଼ିଦେଇଛନ୍ତି। ସିଏ କ'ଣ ଗୋଟେ ଦୁଇଟା ଭାବୁଛନ୍ତି ନା କ'ଣ? କଟକ ଜିଲ୍ଲାରେ ମାତ୍ର 98 ସ୍କୁଲ, ସବୁ ଘର ପୁରା ଚିକ୍ ଚିକ୍ କଲର୍ରେ ଭିତର ପଟା। ହଉ, ଆମକୁ କେତେ ଦିନ ଏମିତି ଠକିଏ ଖାଲି ଠକନ୍ତୁ, ଆମେ ବି କହୁଛୁ, ଆମେ ବି ତାଙ୍କୁ ସେଇ ଜାଗାରେ ସପୋର୍ଟ କରୁଛୁ, ନ କରିଦେଲେ ଏ ଫଟା କାନ୍ଥରେ ଚୂନ ବି ଟିକେ ମାରୁନାହାନ୍ତି, ଟିକେ ସିମେଣ୍ଟ ଋଣ ମାରୁନାହାନ୍ତି, କଲର୍ ମାରିକି ଚାଲି ଯାଇକି ଉଦ୍ଘାଟନ କରୁଛନ୍ତି ଏଡ଼ ବଡ଼ ଫଙ୍କସନ୍ରେ। ଆର ସେତେବେଳେ ଆମେ ଧୀର ପଡ଼ିକି ତାଳି ବଜେଇକି ଟିଫିନ୍ ଖାଇ ଘରୁ ପଳଉଛୁ, ପରେ ଯେତେ ଭୋକିଲେ କିଏ ହବ? ତମ ନିଜ ଗାଁର କଥା, ନିଜେ ଯଦି ବନ୍ଦ ନ କରିବ ଆମେମାନେ କହିଲେ କ'ଣ ହବ? ଆଜ୍ଞା, ଆପଣମାନେ ଥରେ ବିରୋଧ କରନ୍ତୁ, ଆପଣମାନଙ୍କ ପିଲାର ଭବିଷ୍ୟତ, ଆପଣଙ୍କର ଗାଁର ଭବିଷ୍ୟତର କଥା ଆମେ ଲୋକମାନଙ୍କର ଆଖିକୁ ଆଜ୍ଞା ଆଣିପାରିବୁ, କିନ୍ତୁ କଥା ଉଠାଇବାର, ଜବାବ ମାଗିବାର ଅଧିକାରଟା ଆପଣଙ୍କର ହିଁ ଅଛି।